ଆମ ତୁଣ୍ଡରେ ଧରିଲେ ସର୍ବକାର୍ଯ୍ୟସିଦ୍ଧି ହୁଏ ଏବଂ ଯାହାଙ୍କ ପାଖରେ ସବୁକୁ ଜୀବ ଦେଲା ଭଳି ଶକ୍ତି ନିହିତ ଥାଏ ଏବଂ ସେହି ଭୋଲା ଶଙ୍କର ମହେଶ୍ୱରଙ୍କର ଯେହେତୁ ଆଜି ଦିନଟିଏ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ଲୋକନାଥ ପୀଠରେ ମଧ୍ୟ ଅନୁରୂପ ଭାବରେ ଭିଡ଼ ସକାଳ ଠାରୁ ମଧ୍ୟ ଆମେ ଦେଖାଉଛେ ଯେ ଯେତେ ଯେତେ ସମୟ ବଢ଼ି ବଢ଼ି ଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ସେହିଭଳି ଭାବରେ ଭିଡ଼ ବଢ଼ି ବଢ଼ି ଯାଉଛି। ତା ସହିତ ରାତି ପ୍ରାୟ 12ଟା ଠାରୁ ଦ୍ୱାର ପିଟା ହେବା ପରେ ଏବଂ ପ୍ରାୟ ଭୋର 4ଟା ଠାରୁ ଭକ୍ତମାନେ ଦର୍ଶନ କରୁଛନ୍ତି। ନୀତି ଗୁଡ଼ିକ ବଢ଼ୁଛି, ସକାଳ ଧୂପ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବଢ଼ୁଛି ଏବଂ ହରିହର ଭେଟକୁ ଅପେକ୍ଷା ସମସ୍ତଙ୍କର ଥାଏ। ପୁରା ରାତି 2ଟା 3ଟା ବେଳେ ହରିହର ଭେଟ ହେବ, ଯେହେତୁ ହରି ଏବଂ ହରଙ୍କର ଭେଟର ଇଏ ହେଉଛି ଅନନ୍ୟ ପରମ୍ପରାର କ୍ଷେତ୍ର, ଅନ୍ୟ କେଉଁଠାରେ ଏହା ଦେଖିବାକୁ ମିଳେ ନାହିଁ। ଏବଂ ମହାଦୀପ ଯେତେବେଳେ ପାଖାପାଖି ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ଭିତରେ ଉଠିବ ଏବଂ ସେତିକି ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ବ୍ରତ ମଧ୍ୟ ଭାଙ୍ଗିବେ, ଯେଉଁମାନେ ନିଷ୍ଠା କରିଥିବେ, ଯେଉଁମାନେ ଉପବାସ କରିଥିବେ ସେମାନଙ୍କର ମଧ୍ୟ ବ୍ରତ ଭାଙ୍ଗିବ। ଇଏ ଚିତ୍ର ଦେଖାଉଛନ୍ତି ସନାତନ ଆପଣଙ୍କୁ, ଇଏ ପୁରା ଲୋକନାଥ ମନ୍ଦିର ଠାରୁ ମାନେ ଭିଡ଼ ଲମ୍ବିଛି, ପୁରା ଯାଇକି ଛକ ପର୍ଯ୍ୟନ୍ତ, 56 ଛକ ପର୍ଯ୍ୟନ୍ତ, ଅର୍ଥାତ୍ ଇଏ ପୁରା ଗୋଟେ 1.5 କିଲୋମିଟର 2 କିଲୋମିଟର ଲମ୍ବାର ପୁରା ଲାଇନ୍ ଲାଗିଛି। ସକାଳୁ ସକାଳୁ ଯେଉଁ ଭକ୍ତମାନେ ଅଛନ୍ତି ଗୋଟିଏ ପରେ ଗୋଟିଏ ଯାଇକି ଦର୍ଶନ କରୁଛନ୍ତି। ନିଶ୍ଚିତ ପକ୍ଷରେ ଟିକିଏ କଷ୍ଟ ମଧ୍ୟ ରହିବ, ଯେହେତୁ ଖରା ଅଛି ଏବଂ ଏତେ ଭିଡ଼ ରହିଛି ସମସ୍ତଙ୍କର। ଆଜି ଯେହେତୁ ଶୈବ ଉପାସନାର ଦିନଟିଏ, ସମସ୍ତଙ୍କର ଇଚ୍ଛା ଅଛି ଟିକିଏ ଲୋକନାଥଙ୍କୁ ଦର୍ଶନ କରିବୁ। ଆଜ୍ଞା, କେଉଁଠୁ ଆସିଥିଲେ? ଆମେ ସାକ୍ଷୀଗୋପାଳରୁ ଆସିଛୁ। ଦର୍ଶନ କରିବାକୁ ଯିବେ, କେମିତି କ'ଣ ମନରେ ଅଛି? ମନରେ ଅଛି ବୋଲି ଭକ୍ତ ଆମେ ଯାଉଛୁ ନା, ଆଉ ନହେଲେ କାହିଁକି ଯାଆନ୍ତି ଏତେ କଷ୍ଟ କରିକି ବାବାଙ୍କ ପାଖକୁ? ଲାଇନ୍ରେ ଯେହେତୁ ଏତେ ସମୟ ଲାଗୁଛି, କେମିତି ପ୍ରତୀକ୍ଷା, କେମିତି କ'ଣ ଲାଗୁଛି? ନାଇଁ କିଛି ଲାଭନି, କଷ୍ଟ ତ କଲେ ଫଳ ମିଳିବ, ଆଉ କଷ୍ଟ ନ କଲେ କ'ଣ ହବ, କିଛି ଲାଭ ନାହିଁ। ଆପଣ କେଉଁଠୁ ଆସିଥିଲେ? ମୁଁ ଆଜ୍ଞା ଆସିଥିଲି ସାକ୍ଷୀଗୋପାଳରୁ। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ମାନେ ଗୋଟେ ଦର୍ଶନ କରିବାକୁ ମିଳୁଛି। ଆଗରୁ ତ ଏଇ କରୋନା ସକାଶେ ମାନେ 2 ବର୍ଷ 3 ବର୍ଷ ହେଲା ପ୍ରାୟ ଦର୍ଶନ ମାନେ କରି ହେଉନଥିଲା, ଏବେ ଯାହା ହଉ ସେଇ ଠାକୁରଙ୍କ ଡୋରି ଲାଗିବାରୁ ଆମେ ଆସିଛୁ, ସବୁ ଫ୍ୟାମିଲି ସହ ପରିବାର ଆସିଛୁ ବୁଲିବା ପାଇଁ, ଦର୍ଶନ କରି ଠାକୁରଙ୍କୁ ଯିବୁ, ଭଲ ଲାଗୁଛି। ଯେହେତୁ କଙ୍କଧାର ହେଇସାରିଛି, ଶ୍ରୀଲିଙ୍ଗ ଟିକେ ସ୍ପଷ୍ଟ ଦେଖାଯିବ ଯେହେତୁ ବର୍ଷ ତମାମ ବୁଡ଼ିକି ରହିଥାଏ, ତେଣୁ ଆପଣ ଯେତେବେଳେ ଦେଖନ୍ତି ସେ ଦର୍ଶନ କରନ୍ତି କେମିତି ଲାଗେ? ସେଇଟା ତ ଆଜ୍ଞା ମାନେ କହିବାକୁ ଗଲେ ସେଇଟା ବର୍ଣ୍ଣନା କରିହେବନି, ଯେହେତୁ ମାନେ ଆମେ ହିନ୍ଦୁ ଧର୍ମର ଲୋକ, ଆମେ ବେଶୀ କରି ଆମେ ଶୈବପୀଠମାନଙ୍କୁ ବୁଲିବାକୁ ଯାଉ, ସେଇଟା ଆମମାନଙ୍କର ମନରେ ଗୋଟେ ଭକ୍ତିଭାବ ଥାଏ, ଠାକୁରଙ୍କୁ ପୁରାପୁରି ପାଖରେ ଯାଇ ଦର୍ଶନ କରିବୁ, ତେଣୁକରି ଆମକୁ ଯେତେବେଳେ ସେ ମାନେ ଦୃଶ୍ୟଟା ଦେଖିବାକୁ ମିଳୁଛି ଠାକୁରଙ୍କୁ ପୁରା ପାଖରୁ, ତାହେଲେ ଆମର ସେତେବେଳେ ମାନେ ମନ ପୁରାପୁରି ଉବେଗ ଆନନ୍ଦରେ ଭରିଯାଏ, ସେଇ ବାବାଙ୍କର ଡୋରି ଲାଗିଛି ଆମେ ଆସୁ ତୁମକୁ ଦର୍ଶନ କରିବାକୁ। ଆଜ୍ଞା, କେଉଁଠୁ ଆସିଥିଲେ? ଯିବେ ବାବାଙ୍କ ପାଖକୁ ଦର୍ଶନ କରିବାକୁ, ମନରେ କ'ଣ ସବୁ ରହିଛି? ଦାଦା କହିବ, ଆମେ ଆଜ୍ଞା ଏଠି ଆସିଥିଲୁ ଷ୍ଟାଫ୍ ଗୁଡ଼ାକ, ଆଉ ମନ ହେଲା ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଯିବୁ ଆଉ।